ଆପଣଙ୍କ ଉପରେ କୁଦୃଷ୍ଟି ରହୁଛି, ନଜର ଦୋଷ ରହୁଛି, ସ୍ୱାସ୍ଥ୍ୟ ଖରାପ ରହିଥାଏ, ମନ ଦୁଃଖ ରହିଥାଏ, ଅନେକ କାମ ନଜର ଦୋଷ କାରଣରୁ ହୋଇପାରିନଥାଏ। ସେଇ ନଜର ଦୋଷରୁ ମୁକ୍ତି ପାଇବା ପାଇଁ ଆପଣ କ'ଣ କରନ୍ତୁ, ମଙ୍ଗଳବାର ଦିନ ଆପଣ ବାମ ପାଦରେ ଗୋଟେ କଳା ସୂତାକୁ ବାନ୍ଧି ଦିଅନ୍ତୁ ଏବଂ 1 ମାସ ପରେ ପୁଣି ସେଇ ସୂତାକୁ ଖୋଲିକି ଆଉ ଏକ ସୂତାକୁ ଆପଣ ବାନ୍ଧିଦେବେ। ଯଦି ଛୁତିକିଆ ମୃତ୍ତିକିଆ ଏଇସବୁ ହେଉଛି, ସେ ସମୟରେ ଯେତେବେଳେ ସରିଯିବ, ଛୁତିକିଆ ମୃତ୍ତିକିଆ ସରିଯିବ, ସୂତାକୁ ଖୋଲିକି ଯେଉଁ ମଙ୍ଗଳବାର ଆସିବ, ସେଇ ମଙ୍ଗଳବାର କ'ଣ କରିବେ ନା ଆଉ ଗୋଟେ କଳା ସୂତାକୁ ଆଣିବେ, ତାକୁ ଗଙ୍ଗା ଜଳରେ ଧୋଇଦେବେ। ଧୋଇକିରି କିଛି ମନ୍ତ୍ର ପଡ଼ିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ, ଖାଲି ବାମ ଗୋଡ଼ରେ ଆପଣ ବାନ୍ଧିଦେବେ। ଯେତେ ବି ନଜର ଦୋଷ ଅଛି, ଯାହା ବି ସବୁ ସମସ୍ୟା ଅଛି, ଆସୁଥିବା ଜୀବନରେ ଥିବା ସମସ୍ୟା ସବୁ ଆପଣଙ୍କର ଦୂରୀଭୂତ ହୋଇଯିବ ଶନିଙ୍କର କୃପାରୁ। କରନ୍ତୁ ଏହି ଉପାୟ, ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ।